ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି, ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି କେତେଟା ଫୁଲ ଫୁଟିଛି। ଆଉ ମୋ ଗୋଡ଼ ଟିକେ ଭଲ ଅଛି। ଭାଇ କାଲି ରାତି 11ଟାରେ ଗଲେ, ମେଡ଼ିସିନ ଆଣିଲେ। ମୁଁ ତ ଆଉ ବିନ୍ଧା ଏମିତି ହେଲା ଯେ ମାଲୋ ବୋପାଲୋ ରଡ଼ୁଛି। ସିଏ ଆଉ କାହାକୁ ଶୁଆଇ ଦିଅନ୍ତି। ସିଏ ଯାଇକି 11ଟା ରାତିରେ ବଟି କାଢ଼ି ଆଇଲେ। କହିଲେ, ଏଇଟା ରାତି ଯାକ ଶୁଆଇ ଦେବନି ନହେଲେ। ରାଜା କହୁଛନ୍ତି, ରାଜା, ତୁ ଯୁଆ ଯାଉଛୁ ଯା, ତୋ ମାମାକୁ ସାଙ୍ଗେ ନେଇକି ଯା। ଯେ ହଷ୍ଟେଲରେ ତୁ ରହିବୁ, ତୋ ମାମାକୁ ରଖିବୁ ତୁ ପାଖରେ, ତୁ ନେଇଯା ତାକୁ ତା ପାଖ, ମୁଁ ରହିପାରିବିନି ତା ପାଖରେ। ହେଠୁ ପାଟି କଲେ ମୋତେ ତ, କହିଲେ, ଏତେ ଜୋରେ କ'ଣ ପାଟି କରିକି କାନ୍ଦୁଛୁ ବେ? ମୁଁ କହିଲି, ରହ, ମୁଁ ବିନ୍ଧା ହେଉଛି, ମୋ ଜ୍ଞାନ ହେଉଛି। ମୋ କାନ ବାଟେ ଯେମିତି ତତଲା ନିଆଁ ବାହାରିନି ହୁଳା ସାଙ୍ଗମାନେ, ସେମିତି ବାହାରୁଥିଲା। ଟିକେ ଭଲ ହେଇଯାଇଛି ଦେହ। ଆଉ ଏଠି ଫୁଲ ଫୁଟିଛି। ମୁଁ ଆସିଛି ଫୁଲ ତୋଳିବା ପାଇଁ। ଦେଖନ୍ତୁ ଆଜି କେଉଁ କେଉଁ ସବୁ ଫୁଲ ଫୁଟିଛି। ତ ଚାଲନ୍ତୁ ଆଜି ଫୁଲ ତୋଳିବା। ଆଜି ରାଜା ପଳେଇବ ଯେ ପୁଣି ତା ପାଇଁ ଛତୁଆ ଗ୍ରାଇଣ୍ଡିଙ୍ଗ ହେବ, ତାପରେ ପୁଣି ତା ପ୍ୟାଣ୍ଟ ସାର୍ଟ ୟୁନିଫର୍ମ ଦୁଇଟା ଆଇରନ୍ ହେବ। ଭାବନ୍ତୁ, ମୁଁ ଆଉ କାଲି ସନ୍ଧ୍ୟାବେଳେ କିଛି କାମ କରିନି। ଗୋଟେ ମନ୍ଦାର ହେଇଛି। ଠିକ୍ ମୋ ଚାଙ୍ଗୁଡ଼ି କ'ଣ ଗଳିକି ତଳକୁ ପଳଉଛି। ଏ ଗୋଟେ ମନ୍ଦାର, ଏଠି ଗୋଟେ ମନ୍ଦାର। ମନ୍ଦାର ହେଇଛି, ଦୁଇଟା ହେଇଛି ଆଜି। ଆଜି ଦୁଇଟା ଠାକୁର ଆମର ତ ଦୁଇଟା ଲଗେଇବେ ଦୁଇ ଜଣ। ସବୁଦିନ ଗୋଟେ ଗୋଟେ ଫୁଟେ। ଆଉ କେତେ ଟଗର ହେଇଛି। ଟଗର ଆଣିଛ? ଆଉ ଏଠି ଏତିକି ହେଇଗଲା, ବ୍ରଜମଲ୍ଲି କି ମନ୍ଦାର। ଆଉ ମୋ ସ୍ୱାମୀ ତ ଏତିକି ଆଣିଥିଲେ। ଆଉ ମୁଁ ଏଠି ଆସିଗଲି ସାଙ୍ଗମାନେ ଅପରାଜିତା ତୋଳିବାକୁ। ଦେଖନ୍ତୁ କେତେ ଅପରାଜିତା ହେଇଛି। ଆଜି ଟିକେ ଅଧିକା ହେଇଛି କ'ଣ ତ। ଆଜି ଆପଣମାନେ ଦେଖିବେ ବୋଲି ଟିକେ ଅଧିକା ହେଇଯାଇଛି, ନହେଲେ ଏତେ ହୁଏନି, ଟିକେ କମିକି ହୁଏ। ନଇଁ ପାରୁନି ମୁଁ ଗୋଟାରେ ପ୍ରେସର ଦେଇକି। ଆହୁରି ସେପଟେ ଅଛି। କେତେ ଫୁଲ ସାଙ୍ଗମାନେ ଆମର ଅଛି। ବନ୍ଧୁ ସାଙ୍ଗମାନେ, ମୋ ଅସ୍ତ୍ର ଆସିଗଲା, ମୋ ଖଣ୍ଡା। ମୋ ଖଣ୍ଡା ବେକ କାଟିଦେବ ସମସ୍ତଙ୍କର। ଦେଖିବେ ଏ ଖଣ୍ଡାକୁ, ଦେଖନ୍ତୁ। ଖଣ୍ଡା ଆସିବ ମାନେ ଘରେ ଗୋଡ଼ ଦବ ମାନେ କାମ। ଖଣ୍ଡା, ଖଣ୍ଡା। ଯା, ବହି କଥା ଆଣିଆ। ପାଞ୍ଚ ଥରକୁ ଏଥର ମିଶିକି ଛଅ ଥର ହେଲା। ସିଏ କହିଲା ଚାରି ଥର, ସିଏ କହିଲା ଥରେ, ମୁଁ କହିଲି ଦି ଥର। ବିକି ଯା ହେଲା। ତ ଏଠି ଦେଖନ୍ତୁ, ଗୋଟେ ଜାବଡ଼ା ଖାଇଲା ଏଠି। ଡ୍ରେସ୍ ପିନ୍ଧିକି ପଳେଇବେ? ଆଁ? ପିନ୍ଧିକି ଡାଇରେକ୍ଟ ଯିବେ ନା ଏଠି ଗଲେ? କେଜାଣି କ'ଣ କରିବେ ସେ ଜାଣିଥିବ, ମୁଁ ଜାଣିନି। ଝାଳ ହେଇଯିବ ନହେଲେ। ଫ୍ୟାନ୍ଟା ବନ୍ଦ କରିଦେଉଛି। ହଁ, ତ ସାଙ୍ଗମାନେ, ଏଠି ରିଙ୍କି ଆମର ଆସିଗଲା ତ ମୁଁ ଆଉ ତିନିଟା ହିଁ ଆଇରନ୍ ହେବ, ମୁଁ ତାକୁ ଆଉ କଲିନି। ଆଉ ଏଠି ମୋ ପୁଅର ବ୍ୟାଗ୍ରେ ସବୁ ସଜଡ଼ା ହେବ। ଏଠି ଥୁଆ ହେଇଛି ବିସ୍କେଟ୍, ମିକ୍ସଚର୍ ସବୁ ଆସିଥିଲା କାଲି ଯାହା ସବୁ କିଣା ହେଇକି। ଆଉ ଏଠି ଥୁଆ ହେଇଛି ଛତୁଆ ହେଲା। ଆଉ ଏ ରେଡ୍ ସାର୍ଟଟା ରୁବି ପଠେଇଛି ମୋ ପାଇଁ, ଆଉ ରାଖିକି ଯେଉଁ ରୁଙ୍କି ଯାଇଥିଲା ତା ହାତରେ। ତ ଏଇଟା ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ବିସ୍କେଟ୍ ସବୁ ଆଣିଛନ୍ତି ଭାଇ। ସେ ନେଇକି ଯିବ। ଏମାନେ ପ୍ୟାଣ୍ଟ ସାର୍ଟ ଯୋଉଠି ପାଇବେ ଏଠି ପକେଇ, ମୁଁ ହଇରାଣ ଖାଲି। କଲର ନା ଉଜାଲା ଦିଆ ହଉଛି? ଉଜ୍ଜଳ ଦିଆହେଇଛି। ଏଇ କଲର ନୁହଁ, ଟିକେ ଧଳାଳିଆ, ମାନେ ବେଶୀ ପୁରା ଧଳା ନୁହଁ। ୟୁନିଫର୍ମ ରାମ ହେରିକାଙ୍କ ୟୁନିଫର୍ମ ଭଳିଆ ନୁହଁ, କିନ୍ତୁ ଗୋଟେ ଉଜାଲା ଦିଆହେଇଛି ବୋଲି ଦେଖାଯାଉଛି। ଆଉ ଭଲ ଦେଖାଉନି? ଉଜାଲା ଦିଆହେଇଛି ବୋଲି କଲରଟା ଭଲ ଲାଗୁଛି। ତ ହଉ, ଚାଲନ୍ତୁ ସାଙ୍ଗମାନେ। ଏମାନେ ଖାଲି ପ୍ୟାଣ୍ଟ ସାର୍ଟ ସେଠି ପକେଇଲେ, ମୁଁ ଖାଲି ସଜାଡ଼ିଲି। ଆଉ ହଉ, ଯିବା। ମୁଁ ଚାଲି ଗାଧେଇ। ଆଁ, ତୁ କରେ, ମୁଁ ଗାଧେଇକି ଠାକୁର କରିଦେଇ ଇଟିଲି ଟିକେ ଖାଇବା ଆଉ ଗରମ କରିକି। ଆଉ ମୁଁ ଇଟିଲି ନେଇ ଆସିଛି ଆଉ ଘୁଗୁନି ମଟର ତରକାରୀ ନେଇ ଆସିଛି। ଏମାନେ ସବୁ ପଖାଳ ଅଣ୍ଡା ଭଜା ଖାଇଛନ୍ତି। ମୋର ଆଉ ବ୍ଲଗ ବନେଇବାକୁ ମନେ ନାହିଁ। ଅଣ୍ଡା ଭଜା ପଖାଳ ଦେଇଛି। ଆଉ ଡବୁଲୁ, ଡବୁଲୁ ଆଉ ରାମ ବସିଛନ୍ତି ଖାଇ, ସେ ଖାଉଛନ୍ତି। ମୋତେ ଟିକେ ଗରମ ଲାଗିଲା ତ ମୁଁ ଟିକେ ଏଇ ରୁମ୍ଟାକୁ ପଳେଇ ଆସିଲି। ଯିବା, ବ୍ଲଗ ସୁଟିଂ ହବ ସାଙ୍ଗମାନେ ଆଜି। ଯାଇଥାନ୍ତା ଯେ ଜିଦି କରୁଛି, ଯିବନି। କହୁଛି, ମୁଁ ଯିବିନି, ମୁଁ କାଲି ଯିବି। ମାଡୁଆ। କୁକୁନ ଖରା ହେଇଯିବ ଜାଣିଛୁ ନା? ଆଉ ସେ ମୁଁ ସାଙ୍ଗମାନେ, ରୋଷେଇ ସାରିକି ତରକାରୀ ଘରେ ଥୋଇକି ଆସିକି ଗଡୁଛୁ। କାହିଁ କହିଲେ ଏପର୍ଯ୍ୟନ୍ତ ସ୍ୱାମୀଙ୍କର ମୋର ଦେଖା ନାହିଁ। ଆଉ ଏଠି ଦେଖନ୍ତୁ, ମୋ ବଡ଼ ପୁଅକୁ, ରିଙ୍କିକି, ରାମକୁ, ମାନେ ଏଇଥିରୁ ଆପଣ ଟାଲି କରନ୍ତୁ ଆମ ଘରେ କେତେଟା ମୋବାଇଲ ହେଲା। ଆରେ ଦେଖ, ରାମକୁ ଦେଖନ୍ତୁ ଆଉ ରିଙ୍କିକି ଦେଖନ୍ତୁ। ମାନେ ଭାବୁ ତ ଆମ ଘରେ ଫୋନ କେତୋଟି ଆଉ ବାଲାନ୍ସ ପଡୁଥିବ କେତେ ଟଙ୍କା, ଭଗବାନ। ଛାଡ଼ନ୍ତୁ, ମୁଁ ଆମେ ଗଡୁଛୁ ଆସି। ରିଙ୍କି, ଆଜି ତରକାରୀ ତତେ କେମିତି ହେଇଛି ବୋଲି ଲାଗୁଛି? ବଢିଆ ହେଇଥିବ। ଖାଇଲେ ଟେଷ୍ଟ କଲେ କହିକି। ଅଣ୍ଡାରେ ସାଙ୍ଗମାନେ ତରକାରୀଟା ବନେଇଛୁ, କିନ୍ତୁ ଏତେ ଚୋଖା ବାସ୍ନା, ଏତେ ଚୋଖା ସେ ଦେଖା ଯାଉଛି, ଆମ ମନ ପୁରା ଦି ଜଣ ଯାକର ଖୁସି। ମାନେ ବିଶ୍ୱାସ କରେନି, ଗୋଟେ ରୋଷେଇ ପ୍ରଥମ ଥର କରିବେ, ଯଦି ସେଠି ଭଲ ହେଇଗଲା, ଏତେ ଖୁସି ଲାଗିବ କହିବା କଥା ନାହିଁ। ଆଉ ଦେଖନ୍ତୁ କିଏ ଆସିଗଲେ, ଦେଖନ୍ତୁ ସ୍ୱାମୀ ଆସିଗଲେ। କାଲି ରାତିରେ ବଟିକା ଆଣିକି ଦେଇଥିବାରୁ ଧନ୍ୟବାଦ। ମୋ ସ୍ୱାମୀ ଏଥର ଗୁଣର ହେଇଗଲେଣି ସାଙ୍ଗମାନେ, ପ୍ରବଳ ଗୁଣାର। ଦେଖନ୍ତୁ ହସୁଛନ୍ତି ଯେ ମୋତେ କ୍ରିଟିସାଇଜ୍ କରିକି ହସୁଛନ୍ତି। ହେଲା, ମୋତେ କ୍ରିଟିସାଇଜ୍ କରିକି ହସୁଛନ୍ତି, ମୁଁ କାହିଁକି ବଟିକା ଖାଇ ପିନ୍ଧି ହେଉଛି। ବିଶ୍ୱାସ କରିବେନି, ମୋ ଗୋଡ଼ ଏତେ ଜୋରେ ବିନ୍ଧିଲା, ମୁଁ କାନ୍ଦିକି ଗୋଡ଼ ଏ ରିଙ୍କିର କାନ୍ଦିବିନି ଗୋଡ଼ ବିନ୍ଧିଲେ। ତ କେତେ ହସୁଛନ୍ତି ବାପା ପୁଅ। କାନ୍ଦିବ। ଗୋଡ଼ ବିନ୍ଧିଲେ ଆଉ କଷ୍ଟ ହବନି। କାନ୍ଦିବ। କାନ୍ଦିବି ନା ହସିବେ? ତୁ ତ କାନ୍ଦୁଛୁ ତାହେଲେ ନା? ନାଇଁ, ମୋତେ କଷ୍ଟ ହେଲେ କାନ୍ଦିବି। ଏ କଷ୍ଟ ହେଲେ କାନ୍ଦିବୁ। ଝିଅ କଷ ବିନ୍ଧା ଝିଅ, ଜାଣିଛୁ, ଏମିତି ଟିପ ମାରି ହଉନଥିଲା। ହଁ, ଦେଖୁନୁ, ଏଇଠି ବି ହସୁଛନ୍ତି, ଏମିତି କଣ ହଉଛି ବୋଲି। ହେଲା, କହୁଛନ୍ତି ଏମିତି କଣ ହଉଛି। ହେଲା, ଆଜି ବା ଆମେ ବାଢ଼ିବା, ଆଜି ବାହାରି ସିଏ ଆସିବେ ପଛରେ। ହଁ, ମୋ ରାଜା ବରଫ ଘଷିଲା ଜାଣିଛୁ, ବରଫ ଘଷି, ଦିଥର ଔଷଧ ଘଷି ମତେ ହେଇଯାଏ ନେଇ ହେଇଯାଏ ଧରିକି ନେଲା ଡେଣା। ଯାଇପାରିଲିନି, ଗୋଡ଼ଟା ଟୋଟାଲି ପକେଇ ପାଇଲିନି ଆଉ। ହଁ ହଁ ହଁ, ଦେଖିଥିଲେ ହସିଥାନ୍ତେ ସମସ୍ତେ। କଷ୍ଟ ହଉଛି, ଦେଖିଥିଲେ ହସିଥାନ୍ତେ ନା? ନା। କେତେ ବେଜିତ କରୁଛନ୍ତି ଦେଖିଲେ, କଷ ବେଜିତ କରୁଛନ୍ତି ଜାଣିଛୁ? କାହାକୁ କହିବି ମୋ ଦୁଃଖ ସାଙ୍ଗମାନେ? କଷ ଦୁଃଖ ମୋର ହେଲା। ଆଉ ମୋତେ ଜୋରେ ବିନ୍ଧା ହେଲା, ମୁଁ କାନ୍ଦିବିନି? ମୁଁ କାନ୍ଦିଲି ବୋଲି ମୋତେ କାଲିଠୁ ଚିଡ଼ଉଛନ୍ତି, ବୋଉଲୋ ମାଲୋ ମରିଗଲୋ। ତୋ ଖାଇବା ତ ଯାଇ ସରିନି। ଦେଖ, ମାଛ ଖାଇକି ତା ମୁଣ୍ଡ ପୁରା ଗଦେଇ ସାରିଲାଣି। ହେଲା, ଟିକେ ଝୋଳ ହେଲି ପଳଉଛି ନା। ଭାବନ୍ତୁ, ଆଜି ଆଗ ମୂଷା ସାର୍ ଖାଇଥିଲା, କହିଲା ମୁଁ ଆଗ ଖାଇଦିଏ, ନହେଲେ ମୁଁ ଏମାନେ ଆଇଲେ ମୁଁ ଖାଇପାରୁନି। କାହିଁକି କହିଲେ, ସେମାନେ ଖାଇସାରିକି ସୁଟିଂ ସରିଲା ବେଳକୁ ଲେଟ୍ ହେଉଛି, ସେ ଖାଇଲା ବେଳକୁ। ହଁ, ଏତେ ଯାଏଁ ବସିକି ଖାଉଛି ଦେଖୁନୁ କେମିତି। ଆମକୁ କହିବନି କୁଆଡ଼େ ଯାଇଥିଲ ବୋଲି? କି କଥା, ଜବରଦସ୍ତି। ତମେ ତମେ ଯୁଆଡ଼େ ବୁଲିବ ମାନେ। ଦେଖୁন ସାଙ୍ଗମାନେ, ତାଙ୍କ ପୁଅ ଲଙ୍କା ଚପ ନେଇକି ଆସିଛନ୍ତି। ତାଙ୍କ ପୁଅ ଗୁପଚୁପ ଖାଇବ ବୋଲି କହିଲା, କିନ୍ତୁ ତା ବାପାକୁ ମୁଁ ଲଙ୍କା ଚପ ନେଇକି ଆଇଲି। ଲଙ୍କା ଚପ ମୋର ଆଉ ଖାଇବାକୁ ଇଚ୍ଛା ହଉନି। ଚାରି ପାଞ୍ଚ ଥର ଖାଇଦେଲେଣି, ଆଉ ଇଚ୍ଛା ହଉନି ଖାଇବାକୁ। ଦିଅ, ଗୋଟେ ଖାଇଦେବା। ଆମେ ହେଲେ ବିସ୍କୁଟ ଖାଇଛୁ। ସାଙ୍ଗମାନେ, ଟେଷ୍ଟି ଲଙ୍କା ଚପ। ରାଜନୀ, ଆସୁନା। ପୁଅ ହେଲା। ହାଡ଼େ ଖଜୁରପଦା। କେତେ ଗଲା? ହେଇଠୁ ଟ୍ୟୁସନ୍ ହାଡ଼େ ହାଡ଼େ ପଳଉଛି। ସାଇକେଲ ନେଇକି ଖଜୁରପଦା ପଳଉଛି। ଏ କଣ ରାଗ, ଏଇ ଟାଣିକି ମାଲସ କର। ଦେଖ ସାଙ୍ଗମାନେ, ମୋ ଗୋଡ଼ ଘଷା ଚାଲିଛି। ବୋଉଲୋ, ସେ ଗୋଡ଼ ଯାଇଛି ଏକାଥରେ ପଡ଼ିକି। ଇଏ ବୋଇଲେ କାଟିଲା, ଇଏ ରାଜୁନି, ହେଇଠା କାଟିଲେ। ଇଏ ରାଜୁନି, ମରିଗଲି ରେ। ଇଏ ବୋପା, ଇଏ ବୋପା, ଇଏ ବୋପା, ଇଏ ବୋପା, ଇଏ ବୋପା, ଆସ୍ତେ ଘଷେ। ମୋ ସେ ଗୋଡ଼ ଯାଇଛି, ଏ ଗୋଡ଼ ସାଙ୍ଗମାନେ ଦେଖୁନ, ନେଳି ପଡ଼ିଯାଇଛି। କେମିତି କେତେ ଜୋର ନେଳି ପଡ଼ିଛି। ଆକ୍ଚୁଆଲି କଥା କ'ଣ କହିଲେ, ମୋ ସାଙ୍ଗ ଓମ୍ ବୋଉ ଯେଉଁ ଭାଉଜ ଆସୁଛନ୍ତି ଘରକୁ ସବୁବେଳେ ଦେଖିଥିବେ, ତାଙ୍କ ସ୍ୱାମୀଙ୍କ ଗୋଡ଼ରେ ଗ୍ଲାସ୍ ପଶିଯାଇଛି। ମୁଁ ଯାଉଥିଲି ତାଙ୍କୁ ଦେଖିବାକୁ, ବାଟରେ ଆମେ ପଇଲୁ ବବୁଲୁ ମୋର ବାଇକ୍ ଦି ଜଣ ଯାକ। କୁହନି କୁହନି, ଯେଉଁ ଲାଜ ପାଇଲା। ଏଇ ଖାସ ଯେ 8 ଦିନ ହେଲାଣି ବନ୍ଦ ହେବାର ନା ନାହିଁ। ଖାସ ହିଁ କମୁନି, ଆଉ ସବୁ କମିଯାଇଛି, ଖାସ କମୁନି। କାଲି ଟିକେ ଅଦା ପାଣି ଫୁଟେଇକି ପିଇବାକୁ ପଡ଼ିବ। ମିଶ୍ରିଟା ଆଣିବାକୁ କହିବାକୁ ମାଇକି ମନେ ପଡ଼ୁନି। ତ ଚାଲନ୍ତୁ, ମୁଁ ସୋନି ଦେୱାଲର ଗୋଟେ ଫିଲ୍ମ ଦେଖୁଛି, ମସ୍ତ ଲାଗୁଛି, ପୁରା ଚୋଖା ଫିଲ୍ମଟେ ହେଇଛି। ତ ଚାଲ ସାଙ୍ଗମାନେ। ଆଉ ବିରକ୍ତ ଲାଗୁଛି ମୋତେ ଏତେ ଜୋର ଯେ କୁହନି, ମାନେ ରାଗ ଲାଗୁଛି ଜୋରେ। ବାଇକ୍ରୁ ଏମିତି ପଇଲୁ ଦି ଭାଇ ଭଉଣୀ ଯୋଡ଼ାକ ଯେ ମୋ ଗୋଡ଼ ହାତ ସବୁଆଡ଼େ ଖଣ୍ଡିଆ ହେଇଛି। ଖାଲି ଗୋଡ଼ ଗୁଡ଼ା ବେଶୀ ଜୋର ହେଇଛି, ଆଉ ଏଇ କାନ୍ଧଟା ଟିକେ ମାଡ଼ ହେଇଛି। ଏ କାନ୍ଧଟା ହିଁ ପେନ୍ ହେଉଛି ଟିକେ ନାକୁ। ଆଉ ମୋ ପୁଅ ତାକୁ ତେଲ ଘଷୁଛି। ଆମେ ଏଲୁ ଖାଇବୁ ଭାତ, ଆଳୁ ପୋଡ଼ା ଭାତ ଖାଇବୁ। ଆଳୁ ଆଜି ପୋଡ଼ିଛି। ଦ୍ୱିପହରେ ଅଣ୍ଡା ଫଣ୍ଡା ଖାଇଥିଲେ, ସକାଳେ ବି ଅଣ୍ଡା ହେରିକା ଖାଇଛନ୍ତି। ମୁଁ ଆଉ ଅଣ୍ଡା ଭାଜିବିନି, କାରଣ ଆଲର୍ଜି ହେଇଯିବ ଏଠୁ। ଆଉ ଖାଇବୁ କେବଳ ଆଳୁ ପୋଡ଼ା ଭାତ ଖାଇବୁ ସାଙ୍ଗ ହେଇକି। ତ ଏମିତି ପଡ଼ିଗଲୁ ଦୁଇ ଜଣ ଯାକ, ଭାଇ ଭଉଣୀ ଯାକ ଯାଉଥିଲୁ, ପଡ଼ି ପଡ଼ିଲୁ ଗାଡ଼ିରୁ। ମାନେ ସେ ବୁଲଉଥିଲା ରିଟର୍ଣ୍ଣ, ଗାଡ଼ିଟା ବୁଲି ପାଇଲାନି, ସଡ଼ନ୍ ବୁଲେଇ ଦେଲା ଯେଉଁ ଗାଡ଼ି ଖସିଗଲା। ଆଉ ବେଳା ଭଲ ଅଛି, ଅଳ୍ପକେ ମାନେ ବର୍ତ୍ତି ଯାଇଛୁ, କିଛି ହେଇନି। ଯଦି ଆଉ ଟିକେ ବେଶୀ ରହନ୍ତା, ମୁଁ ବୋଧେ ଯାଇକି ମେଡ଼ିକାଲ ଆଡ଼ମିସନ୍ ହେଇଥାନ୍ତି। ଏମିତିଆ କଷ୍ଟ ମୁଁ ସହିପାରିବିନି। ମୋ ମୁଣ୍ଡ କାଲି ତ ଏତେ ବିନ୍ଧିଲା ଯେ ମୋ କାନ ବାଟେ ଯୋଉ ପବନ, ତତଲା ପବନ ଆଖି ବାଟେ ଯାଉଥିଲା। ସେ ଗୋଡ଼ଟା ମୋଡ଼ି ହେଇଯାଇଛି ତ ଏମିତି, ମାନେ ଏମିତି ହେଇଗଲା, ଏମିତି ହେଇଗଲା ପଛକୁ। ହଁ, ଆଉ ସେଇଥିପାଇଁ ପେନ୍ ହେଉଛି ଜୋରେ। ବା ଘଷିଲୁ ଏ ଜାଗା ତୁ ବେଗି ଘସି, ବେଗି ସାରେ। ମୋତେ ଏଠି 3 ଘଣ୍ଟା ଯାଏଁ ବସିକି ବସିବାକୁ ଭଲ ନୁହଁ। ହଉ ଚାଲ। ମୋ ସ୍ୱାମୀଙ୍କ ତ ଖାଲି ଫୋନ୍, ଖାଲି।